ফুল ববাল। ସବୁ ଜାଗା ବିଲ ରୁଆକି ଧାନ ଚାଷ କରାଯିବ, ଅମଳ ହେବ। ଜୟ ଜଗନ୍ନାଥ, ନମସ୍କାର। अच्छा ସ୍ୱାଗତ କରୁଛି ଏକ ठीक ନୂଆ है। ବ୍ଲଗ ଭିଡ଼ିଓକୁ। ଆଜି ଯାଉଛି ବିଲକୁ, କାହିଁକିନା ବିଲ ରୁଆରେ କାମ ଚାଲିଛି ନା, ସେଥିପାଇଁକା ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ତଳି ବିଲ। ଏ ତଳି ବିଲ ଆଜି ଭଙ୍ଗା ହେବ। ବର୍ତ୍ତମାନ ଭଙ୍ଗା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଭଙ୍ଗା ହେଇକି ତାପରେ ବୁହା ହେବ। ବୁହା ହେଇକି ରୁଆ ଆରମ୍ଭ ହେବ। ଫାଇନାଲି ଭଙ୍ଗା ଶେଷ ହୋଇଗଲାଣି। କେତେ ବଡ଼ ଏରିଆ, ସବୁ ଜାଗା ବିଲ ରୁଆକି ଧାନ ଚାଷ କରାଯିବ, ଅମଳ ହେବ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାଇଁ ଖାଇବା ଆସିଗଲା। ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି ଘାଣ୍ଟ ତରକାରୀ, ଚିକେନ ମୋ ସହିତ ଖଟା। ଚାଲନ୍ତୁ ଖାଇବା। ଆଉ କ'ଣ ଖାଇବୁ? ଭାତ ଫୋପା ଦିଅ ତମେ ଖାଇନଥା। ମୁନା କରିଦେବ ଡାଲି ଭାତ। ଫାଇନାଲି ଦେଖନ୍ତୁ, ବିଲ ରୁଆ ଶେଷ।